ନମସ୍କାର ଦୋସ୍ତ, ଆପଣମାନେ ଜାଣିଛନ୍ତି ତ ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତ ଭାଇଙ୍କୁ। ତାଙ୍କ ଚ୍ୟାନେଲ କିଛି ଦିନ ତଳେ ଜଣେ ହ୍ୟାକର ହ୍ୟାକ୍ କରିବାକୁ ବସିଥିଲା। ସେଇ ହ୍ୟାକରକୁ ଏମିତି ପେଲିଲେ ବା ଏମିତି ଗାଣ୍ଡି ମାରିଛନ୍ତି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ମଜା ଆସିଯିବ ଏବଂ ନ୍ୟୁ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ ଫୁଲ୍ ଭିଡ଼ିଓ। ସେତେମୁଣ୍ଡରୁ ମେନ୍ ଟପିକ ଏୟା, କିଛି ଦିନ ତଳେ, ଏଇ ତଥାପି ଲଗଭଗ କେତେ, 7-8 ଦିନ ତଳେ ମୋ ମେନ୍ ଚ୍ୟାନେଲ ଅନଟ୍ୟାଲେଣ୍ଟେଡ୍ ଗାଏ ହ୍ୟାକ୍ ହେଇଯାଇଥିଲା। ମାନେ ବିଶ୍ୱାସ କରିବନି, ସେ ଦିନ ମୋ ପାଇଁ ଗୋଟେ ଝଟକା ଲାଗିଲା ମୋ ପାଇଁ। ମୁଁ ଆଉ ମୋ ଭାଇ, ଆମେ ଗୋଟେ ଜାଗାରେ ବସିକି ଆମେ କିଛି କାମ କରୁଥିଲେ, କିଛି ଜିନିଷ ଦେଖୁଥିଲେ ଆମେ। ସେଇ ଟାଇମରେ ମତେ ମୋର ଗୋଟେ ସାଙ୍ଗ ଫୋନ ମାରିଲା। ମୁଁ ଆଗେ ତା ଫୋନ କାଟିଦେଲି। ତାପରେ ସିଏ ମତେ ସାଙ୍ଗେ ସାଙ୍ଗେ ମେସେଜ କଲା ଯେବେ, "ଭାଇ, ତୋ ଚ୍ୟାନେଲ ହ୍ୟାକ୍ ହେଇଯାଇଛି, ଶୀଘ୍ର ଯାଇକି ତୋ ଚ୍ୟାନେଲର ଚେକ୍ କର ଭିଡିଓ।" ମୁଁ ଯେତେବେଳେ ମେସେଜ ପଢିଲି, ମୁଁ ମାଇଣ୍ଡ ସକ୍। ମୁଁ କହିଲି, "ମାଗିଆ, ମୋ ଚ୍ୟାନେଲ କିଏ ହ୍ୟାକ୍ କଲା? କଣ ମାନେ, ସେମିତି ତ କେବେ ହେଇପାରିବନି, ଇମ୍ପସିବଲ।" ମୁଁ ସାଙ୍ଗେ ସାଙ୍ଗେ ଯାଇକି ମୋ ଚ୍ୟାନେଲ ଭିତରକୁ ଗଲା ବେଳକୁ ମାଗିଆ କଣ ଗୋଟେ ଫୋର୍ଥ ନାଇଟ୍ ବାଣ୍ଡ ପେଳ ଭିଡିଓ ଲାଇଭ୍ କରିଦେଇଛି। ମୁଁ ଦେଖିଲି, ମୁଁ କହିଲି, "ବାଣ୍ଡ, ଏଇଟା କଣ? ମୁଁ ତ କିଛି ଏମିତି ଅପଲୋଡ କରିନି, ଇଏ କେମିତି ଅପଲୋଡ ହେଲା?" ମୁଁ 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 ସେତେବେଳକୁ ଗାଣ୍ଡି ଫାଟିକି ମୋ ହାତରେ ଆସିଗଲାଣି। ମୋ ମୁଣ୍ଡ ଫୁଣ୍ଡ ଯେତେବେଳକୁ କାମ ଦଉନି। ମାନେ ଆରେ ଭାଇ, ମୋ ପର୍ସନାଲ, ମୋ ମେନ୍ ଚ୍ୟାନେଲ, ମୁଁ ତାକୁ ଏତେ ସିକ୍योर କରିକି ରଖିଛି, ବାଣ୍ଡ ସେଇଥିରୁ କେମିତି ଭିଡିଓ ଅପଲୋଡ ହେଲା? ମୋ ମୁଣ୍ଡ ସର୍ଟ, ମୋ ବାଣ୍ଡ କାମ ଦେଲାନି କିଛି ସମୟ ପାଇଁ। ମୁଁ ମୁଁ ଥରିଲି, ମୋ ଗୋଡ ହାତ, ମୋ ପାଦ ତଳେ ମାଟି ଖସିଗଲା। ମୁଁ କହିଲି, "ବାଣ୍ଡ, ଇଏ କେମିତି ହେଇଗଲା?" ତାପରେ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି କଣ ଫୋର୍ଥ ନାଇଟ୍ ହ୍ୟାକ୍ ବିଷୟରେ ଯାହା ତା ଆଲତୁ ଫାଲତୁ ଭିଡିଓ କିଏ ଗୋଟେ ଅପଲୋଡ କରିଦେଇଛି। 10 ମିନିଟ୍ ଖାନ୍ତରୁ ହବ। ହଁ, ଆଉ 5K ପାଖାପାଖି ଭ୍ୟୁ ବି ପଳେଇଛି ସେଇଥିର। ମୁଁ କହିଲି, ମାନେ କେମିତି ପସିବଲ, କେମିତି? ସାଙ୍ଗେ ସାଙ୍ଗେ ମୁଁ ଆଗେ ୱାଇଟି ଷ୍ଟୁଡିଓକୁ ଗଲି। ୱାଇଟି ଷ୍ଟୁଡିଓକୁ ଯାଇକି ମୁଁ ସେ ଭିଡିଓକୁ ଡିଲିଟ୍ ମାରିଦେଲି। ସେତେବେଳକୁ ମୋ ଛାତି ପୁରା ଦୁକ୍ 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 ଦୁକ୍, ମୋ ହାର୍ଟବିଟ୍ ବଢି ଯାଇଥିଲା ସେତେବେଳେ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେ ଭିଡିଓକୁ ଡିଲିଟ୍ ମାରିଲି। ଡିଲିଟ୍ ମାରି ସାରିଲା ପରେ, ଠିକ ଡିଲିଟ୍ ମାରିଛି, ତା କିଛି ସମୟ ଭିତରେ ପୁଣି ଆଉ ଗୋଟେ ଭିଡିଓ ପ୍ରୋସେସିଂରେ ଅଛି। ପ୍ରୋସେସିଂ ମାନେ ଅପଲୋଡ ହବ। ମାନେ ସିଏ ଯିଏ ହ୍ୟାକର ଯିଏ, ସିଏ ଗୋଟେ ଭିଡିଓ ଅପଲୋଡ କରିକି ଆଉ ଗୋଟେ ଭିଡିଓକୁ ଅପଲୋଡରେ ପକେଇ ଦେଇଛି। ସେଟା ପ୍ରୋସେସିଂ ଚାଲିଛି, ଆଉ କିଛି ସମୟ ପରେ ଅପଲୋଡ ହେଇଥାନ୍ତା। ମୁଁ ଦେଖିଲି, ମୁଁ କହିଲି, "ଆଉ ଗୋଟେ ଭିଡିଓ ମାଗିছে ପ୍ରୋସେସିଂ।" ପୁଣି ତାକୁ ସାଙ୍ଗେ ସାଙ୍ଗେ ଡିଲିଟ୍ ମାରିଲି। ସିଏ ଅପଲୋଡ ହବା ପୂର୍ବରୁ ମୁଁ ତାକୁ ଡିଲିଟ୍ ମାରିଲି। ତାପରେ ମୁଁ ଛାନିଆ ବାନିଆରୁ ଯାଇକି ୟୁଟ୍ୟୁବର ପାସୱାର୍ଡ, ନମ୍ବର ନମ୍ବର, ଯେତିକି ବି ସିକ୍ୟୁରିଟି ଜିନିଷ, ସେ ସବୁ ଜିନିଷ ମୁଁ ଚେଞ୍ଜ କରିଦେଲି। ଚେଞ୍ଜ କଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କଲି, ତାପରେ ବି କିଛି ହେଲାନି। ମୁଁ କିଛି ଭାଇମାନଙ୍କୁ କଲ୍ କରିଥିଲି, ଯେଉଁମାନେ ୟୁଟ୍ୟୁବ କରନ୍ତି। ତାଙ୍କୁ ଫୋନ୍ ମାରି ପଚାରିଲି, "ଆଉ ଭାଇ, ଚ୍ୟାନେଲ ଏମିତି ଏମିତି ହଠାତ୍ ଏମିତି ମାନେ କିଏ ଅପଲୋଡ କରିଦେଇଛି, କଣ କରିବି?" ସେମାନେ ବି କହିଲେ ଯେ ପାସୱାର୍ଡ ଏକା ଚେଞ୍ଜ କର। ତ ମୁଁ ପାସୱାର୍ଡ ଏକା ଏମିତି ବି ଚେଞ୍ଜ କରିଦେଲି, ସବୁ ଜିନିଷ ଚେଞ୍ଜ କରିଦେଲି। ତାପରେ ମୁଁ ଅପେକ୍ଷା କଲି। ଯାହା ହଉ, ତାପରେ ଆଉ କିଛି ପ୍ରୋବ୍ଲେମ ହେଲାନି ଏତେ ପର୍ଯ୍ୟନ୍ତ। ମାନେ କୁହନ୍ତିନି ନା ଯେ मौत के मुँह से टक से वापस आना, ମତେ ଏଇଟା ସେଇଭଳିଆ ଫିଲ୍ ହେଲା। କାହିଁକିନା ଗୋଟେ ହ୍ୟାକର ଚ୍ୟାନେଲକୁ ହ୍ୟାକ୍ କରିନେଇଛି, ତା କତିର ଚ୍ୟାନେଲ, ସେ ଭିଡିଓ ଅପଲୋଡ କରୁଛୁ, ଆଉ ସେ ଚ୍ୟାନେଲର କିଛି ବି କରିବା ପୂର୍ବରୁ, ତା ପୂର୍ବରୁ ମୁଁ ମୋ ପାଖକୁ ଫେରେଇ ଆଣିଲି। ତା ପାଇଁ ମୁଁ ଭଗବାନଙ୍କୁ thank you, thank you so much। ମାନେ କଣ ଚମତ୍କାର ମୁଁ ବି ଜାଣିନାହିଁ। କେବଳ ଗୋଟେ ୟୁଟ୍ୟୁବର ହିଁ ଜାଣିଛି ତା ପାଇଁ ତା ଚ୍ୟାନେଲ କେତେ ମାଇନେ ରଖେ। ମାନେ ଗୋଟେ ବର୍ଷ ବର୍ଷର ମେହନତ କେଉଁଠୁ କେଉଁଠୁ, କିଏ କିଏ ଜାଗାରୁ ଆସିଥାଏ, କଣ କଣ କରିଥାଏ। ମାନେ ଯିଏ ଯେ ଜାଗାକୁ ଯେକୌଣସି ଲେବୁଲରେ ପହଞ୍ଚିଥାଏ ନା, ସେ ଲେବୁଲ ପଛରେ ଯେ କେତେ ଗାଣ୍ଡି ଘଷା ହେଇଥାଏ, କେତେ କଣ ଜିନିଷ ସିଚୁଏସନ ଫେସ୍ କରିକି ଆସିଥାଏ, ସେଟା କେବଳ ଗୋଟେ ୟୁଟ୍ୟୁବର ହିଁ ଜାଣିଛି। ତାଠୁ ଭଲ ଆଉ କେହି ଜାଣିନାହାନ୍ତି। ତ ଯେତେବେଳେ ମୋ ଚ୍ୟାନେଲ ହ୍ୟାକ୍ ହେଇଗଲା ନା, ମାନେ ମୁଁ ଆଉ କିଛି ବୁଝିପାରିଲିନି। ମୁଁ ଭାବିଲି, କଣ ସବୁ ସରିଗଲା ନା କଣ? ହ୍ୟାକ୍ ହ୍ୟାକ୍ ହେଇଯାଉଛୁ, ମାନେ ମୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ ଦେଲାନି। ଆଉ ଯିଏ ଚ୍ୟାନେଲ ହ୍ୟାକ୍ କରିଛି, ସିଏ ଗୋଟେ, ମୁଁ ସେଟା ବି ଜାଣିତେ ପାଇଲି, ସିଏ ଗୋଟେ କିଏ ମାଗିଆ, ଗୋଟେ କିଏ ବାହାର ବାହାର ଦେଶର, ବୁଝିଲ? ସିଏ ଆଣ୍ଡ୍ରୁ ଫୋସ୍ ବାଣ୍ଡ୍ରୁ ଖୋସ୍ ମାଗିଆ, ଘର ବସିକି କିସ କିସ ଟିପି ଦଉଛୁ। ହଁ, ତାର କେମିତି, ମୁଁ ତ ଆଜି ପର୍ଯ୍ୟନ୍ତ ନା ମାନେ କିଛି ଫାଲତୁ ଲିଙ୍କ୍ସ ଫିଙ୍କ୍ସ ରେ କ୍ଲିକ୍ କରେ ନା କିଛି କରେ। ତମମାନଙ୍କୁ ବି କହିଦଉଛୁ, ଯୋଉମାନେ ୟୁଟ୍ୟୁବ କରୁଛ, ମନେ ରଖିଥାଅ, ତମକୁ ବହୁତ ଏମିତି ମେସେଜ ଆସିବ ଯେ ଆମେ ତମକୁ ଲକ୍ଷ ଲକ୍ଷ ଟଙ୍କାର ସ୍ପନ୍ସର ଦବା, 10 ଲକ୍ଷ ଟଙ୍କାର ସ୍ପନ୍ସର ଦବା, ଏଇଟାକୁ ଟିପ, ଏମିତି କର, ଆମ ସହ ଚାଟ୍ କର, ଇଏ ସିଏ। ମାଗେ କିଛି ଟିପା ଟୁପି ନାହିଁ। ଯାହା ବି ସ୍ପନ୍ସର ଫନ୍ସର ଦବା ଦୁବି କଥା, ଡାଇରେକ୍ଟ ନମ୍ବରର କଥାବାର୍ତ୍ତା, ମେଲ କରିବେ, ନମ୍ବର ଦେବେ, ତମେ ନମ୍ବର ଦେବ, କଥାବାର୍ତ୍ତା। କିଛି ବାଣ୍ଡ ଲିଙ୍କ ଫିଙ୍କର ହାତ ମାରିବାର ନାହିଁ ଆମର, ବୁଝିପାରିଲ? ଲିଙ୍କକୁ ହାତ ମାରିବ, ଗାଣ୍ଡି ମରେଇବ। ମୁଁ ତ ବିନା ଲିଙ୍କକୁ ହାତ ମାରିକି କେମିତି ଗାଣ୍ଡି ମରେଇଲି, ମୁଁ ବି ବୁଝିପାରୁନି। କିନ୍ତୁ ଲିଙ୍କକୁ କେବେ ବି ହାତ ମାରିବ ନାହିଁ, बात खतम। ଲିଙ୍କ ହେଲା ବର୍ତ୍ତମାନ ଟାଇମରେ ସବୁଠୁ ଡେଞ୍ଜରିୟସ୍ ଜିନିଷ ହଉଛି ଲିଙ୍କ। ତମେ ଗୋଟେ ଲିଙ୍କକୁ ଟିପି ଦବ, ତମେ ୟେସ୍ ମାର ନ ମାର, ତା ଭିତରେ କିଛି ବି ହେଇଥାଉ, ତମେ ଯେ ବର୍ଷ ବର୍ଷ ଧରି ମେହନତ କରିଥିବ ତମ ଚ୍ୟାନେଲରେ ଆଉ ତମେ ଗୋଟେ ବେସ୍ ଗୋଟେ ଲେବୁଲକୁ ଆସିଥିବ, ଚୁଟକିରେ ଗାୟବ କରିଦେବେ ସେ ମାଜ୍ଞା ଘୋଡ଼ା ଗେଇ ଦଳ। ତ ଭୁଲରେ ବି କିଛି ଜିନିଷକୁ ଟିପାଟୁପି କରିବନି। प्यार से ଭିଡ଼ିଓ ବନାଅ। କିଛି ବି ସ୍ପନ୍ସର ୱନ୍ସର, ହେନ୍ ତେନ୍, ନମ୍ବର ନମ୍ବରର କଥାବାର୍ତ୍ତା ଆମର କେନେ ଟିପାଟୁପି ନାହିଁ। ଆଉ ଯିଏ ହ୍ୟାକର, ତା ଗୋଷ୍ଠୀ ଗେମ୍ ଆଜ୍ଞା, କାମ ଧନ୍ଦା ତ କିଛି ନାହିଁ, ଘରେ ବସିକି ଭଡୁଆ ଶଳା, ଗାଣ୍ଡି ମୁଣ୍ଡ ଠିକ ନାହିଁ ଶଳା। ଏଇଭଳିଆ ମାଜ୍ଞା କେବେ ମୋ ସାମ୍ନାରେ ଦେଖାଇଯିବେ ନା, ଆଗ ଫୁସାକୁ କାଟିକି ଏକ କରିଦେମି ମୁଁ। ମାନେ ଜଣଙ୍କର ବର୍ଷ ବର୍ଷର ମେହନତକୁ ତମେ ଚୁଟକିରେ ଗାୟବ କରିଦବ। ଯଦି ଗାଣ୍ଡିରେ ଦମ ଅଛି ନା, ତ ନିଜ ଚ୍ୟାନେଲ କ୍ରିଏଟ କରିକି ନିଜ ଟ୍ୟାଲେଣ୍ଟରେ, ନିଜ ଦମରେ କିଛି ଜିନିଷ ବନାଅ ବେ। ଏମିତି ଆର ତାର କାହାର ଗାଣ୍ଡି ମାରୁନି, ବୁଝିପାରୁଛ ନା? ତୁମେ ଯେଟା ଗାଣ୍ଡି ମାରୁଛ ନା, ସେଟା କାହାର କେତେ ବର୍ଷର ମେହନତ, ସେଟା ତୁମେ ଜାଣିନ। ଭଡୁଆ ଦଳ, ଫୁସାର 5 ପଇସାର କରାମତି ନାହିଁ, ଆଗେ ଚ୍ୟାନେଲ ହ୍ୟାକ୍ କରିବେ। ତ ଏଇଆ କହିବାର ଥିଲା ଯେ ଚ୍ୟାନେଲ ହ୍ୟାକ୍ ହେଇଯାଇଥିଲା, ବହୁତ ପ୍ରୋବ୍ଲେମ ମଝିରେ ହେଇଯାଇଥିଲା। କିନ୍ତୁ କିଛି ନାହିଁ, ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ କୃପାରୁ ଆମ ଚ୍ୟାନେଲ ପୁଣି ଫେରି ଆସିଲା। ଯେତେ ଦିନ ମୁଁ ବଞ୍ଚିଛି, ତମମାନଙ୍କୁ ଏମିତି ହସଉଥିବି, ତମମାନଙ୍କୁ ପ୍ୟାର ମହବ୍ବତ ତମେ ବି ମତେ କରୁଥିବ, ମୁଁ ବି ତୁମକୁ କରୁଥିବି। ଆପଣମାନେ ଦେଖିଲେ ତ, ସେ ହ୍ୟାକର ହେଉ କି ସେ ଟୁଙ୍ଗୁରୁ ଭଳ ହଉ କି ସେ ବର୍ଷା ହେଉ କି ସେ ବାଣ୍ଡ ମିନିଷ୍ଟର ହେଉ, ଭାଇ ଗେଇବେ ପୁରା ଅଲଗା ପ୍ରକାରର। ଭାଇଙ୍କ ଗିଆ ସମ୍ଭାଳି ପାରିଲେ ହେଲା। Thank.